ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଆମ ଭାରତର ଅଧିକାଂଶ ଲୋକଙ୍କ ଡେଲି ରୁଟିନ୍ରେ ଚା'ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ କିଛି ଲୋକଙ୍କର ଦିନର ଆରମ୍ଭ ଚା'ରୁ ହିଁ ହୋଇଥାଏ। ଆଉ ମଧ୍ୟ ସକାଳୁ ଉଠୁ ଉଠୁ ସବୁଠାରୁ ପ୍ରଥମେ କିଛି ଲୋକଙ୍କର ଅଭ୍ୟାସ ଥାଏ ଚା' ପିଇ ଶେଯତ୍ୟାଗ କରିବା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଅଧିକ ମାତ୍ରାରେ ଚା' ପିଇବା ଦ୍ୱାରା ଆମ ଶରୀରରେ ଯାହା ସବୁ କ୍ଷତି ହୋଇଥାଏ ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଆପଣମାନଙ୍କୁ ଏପରି କିଛି ଜିନିଷ ବିଷୟରେ କହିବୁ ଯାହାକୁ ଯଦି ଚା ସହିତ ସେବନ କରନ୍ତି ତେବେ ଆପଣଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଅଛି। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ଲୋକଙ୍କର ଧୂମ୍ରପାନ କରିବା ଗୋଟିଏ ଅଭ୍ୟାସ ନୁହଁ, ବରଂ ଗୋଟେ ଫେସନ୍ ମଧ୍ୟ ହୋଇଗଲାଣି। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆମ ଶରୀରକୁ ସୁସ୍ଥ ଏବଂ ନିରାମୟ କରିବାକୁ ଚାହୁଁଛୁ ତେବେ ନିଶାଦ୍ରବ୍ୟ ମାନଙ୍କ ଠାରୁ ଆମକୁ ଦୂରେଇ ରହିବା ଉଚିତ। ସେ ଚା ପିଇବା ହେଉ କିମ୍ବା ଧୂମ୍ରପାନ, ଏହିସବୁ ଜିନିଷ ଗ୍ରହଣ କରିବା ଦ୍ୱାରା ଆମ ଶରୀରରେ ଅନେକ କିଛି କ୍ଷତି ହୋଇଥାଏ ଯାହାର କଳ୍ପନା ଆମେ କେବେ ହେଲେ କରିପାରିବା ନାହିଁ। ଫ୍ରେଣ୍ଡସ୍, ପ୍ରାୟ ଟାଇମ୍ରେ ଲକ୍ଷ୍ୟ କରିଥିବେ ଆମ ଆଖପାଖରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଚା ସହିତ ସିଗରେଟ୍ର ସେବନ ମଧ୍ୟ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ନିଜେ ସାବଧାନ ହୋଇ ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାବଧାନ କରାଇ ନିଅନ୍ତୁ, କାରଣ ଚା ସହିତ ସିଗରେଟ୍ର ସେବନ ଆମ ଶରୀର ଉପରେ ଭୟଙ୍କର ପ୍ରଭାବ ପକାଇଥାଏ। ତା ସହିତ ଅଧିକାଂଶ ଟାଇମ୍ରେ ଚା ଏବଂ ସିଗରେଟ୍ର ସେବନ କଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭୁଲରେ ବି ଚା ସହିତ ସିଗରେଟ୍ର ସେବନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଏପରି କରୁଥାନ୍ତି ତ ଏବେଠାରୁ ହିଁ ଏହି ଅଭ୍ୟାସକୁ ତ୍ୟାଗ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଚାହା ପିଇବା ଟାଇମ୍ରେ ଆମେ କରୁଥିବା କିଛି ଭୁଲ ବିଷୟରେ ଟିପ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ ଭିଡିଓକୁ ଲାଇକ୍ କରନ୍ତୁ, ତା ସହିତ ଭିଡିଓଟିକୁ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଏ ଛୋଟିଆ ଇନଫର୍ମେସନ୍ ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଦିନ ଶୁଭମୟ।